ନମସ୍କାର, ମୁଁ ସ୍ୱପ୍ନା। ଆମର ୟୁଟ୍ୟୁବ ଚ୍ୟାନେଲ ଆପଣ ମାନଙ୍କୁ ସ୍ୱାଗତ କରୁଛି। ଚାଲ ତ ଆମେ ଏନେ କୁଆଡ଼େ ଯାଉଛୁ ବା, ଆମେ କୁଆଡ଼େ ଯାଉଛେ? କେ ପିଆରି କଥା କହୁଥିଲେ, କାଇଁ ଯାଉଛେ? କ'ଣ ପାଇଁ ପାର୍ଟି କରିବା? ନୂଆ ବର୍ଷ ପାଇଁ। ଆଜି କ'ଣ? ସ୍ୟାଟର୍ଡ଼େ 31st। କାଲି କାଲି ଆମ ଶୁକ୍ରବାର ଆମେ ନନଭେଜ 31st କରିଦେଇଥିଲୁ, ଆଜି ଭେଜ 31st ହବ। ଆମେ ଯାଉଛୁ ଏଇନେ, ରାତି ଆସି 8 ହେଲାଣି, 8 ବାଜିଲାଣି। ରାତିରେ ରହିବୁ, କାଲି ସକାଳେ ମନ୍ଦିର ଯିବୁ, ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରିକିରି ସବୁ 7 ବେଳକୁ ବିଦାୟ ହେଇକିରି ଆସିବୁ। ଆଜି ଆମ ଘରୁ ବାହାରିକି ଯାଉଛୁ ହେରି, ଆଜି ଝରଣା ଘର କାମ ଅଛି। ସେ କାଲି ଆମ ଘରକୁ ଆସିଲେ, ଆମେ ଆଜି ତାଙ୍କ ଘରକୁ ଯାଉଛୁ। ସେଠି ଆମର ଆଜି 31st ବନେଇବୁ ଆଉ। ଆପଣମାନେ କେମିତି କ'ଣ 31st ବନଉଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋ 31st ମୁଁ ଆପଣଙ୍କୁ ଦେଖେଇବି ଆଉ। ଚାଲ ଯୋଡ଼ି ହେଇକି ରୁହନ୍ତୁ, ଆଗରୁ ତ କେତେ ସୁନ୍ଦର ଭିଡ଼ିଓ ଅଛି ଦେଖିବା, କାଲି ତ ଆହୁରି ସୁନ୍ଦର ଭିଡ଼ିଓ ଅଛି, ଗୋଟେ ଭଲ ଜାଗା ନେଇକି ଯିବି ବୁଲିବା ପାଇଁ ନା ବାଦଲ? ହୁଁ, ବଢ଼ିଆ ମନ୍ଦିରଟେ ଅଛି ଯିବା ପାଇଁ। ପ୍ଲିଜ୍ ଚ୍ୟାନେଲରେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ମନ୍ଦିର, କୋଉଠି ଯିବା? ପାହାଡ ଉପରେ କାଲି ଯିବୁ ଆମେ ଅଲଗା ମନ୍ଦିର ନୂଆ ବସେ। ଏଇ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିଦେବି, କାଲିର ଭିଡ଼ିଓ ସ୍ପେଶାଲ ରହିବ ସେଟା ଦେଖିବା ପାଇଁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ସବୁ ତୟାର ହେଇଗଲୁ, ବାଦଲ ବି ତୟାର ହେଇଗଲେ, ମୁଁ ବି ତୟାର ହେଇଗଲି। ସିଏ ତାଙ୍କର କ'ଣ ସେ ଘରେ କରୁଛନ୍ତି, କେମିତି କାମ କରୁନି, କେତେ ବଡ଼ କେକ୍ଟା କେକ୍ ଆସିଗଲା। ଭାଇ ବାହାରିଲେ 8ରେ ମଟର ଚଟିଲି ତରକାରୀ ଆସିଲେ, ଏଇଠି ଯାଇ ପୁରୀ କରିବି ଛାଣିବି। କଣ କରୁନ, ତମର ଖୋଳ ଖୋଳ ଗରମ ଗରମ ପୁରୀ ହେବ, ଜଣା ହେବ ମସଲାଟା କଷିଲି ନା, ମୁଁ କହିଲି ଏଇଠି ଅଟୋ କରିବି, ତମେ ଟିକେ ସିମେଇ କରିବ। କରୁନ, ଆମେ ବାସ ପହଞ୍ଚିଲୁ, ରୋଷେଇ କରୁଛୁ ମରା। ବାଦଲୁ କି ଥଣ୍ଡା ଲାଗୁଛି ରେ ଭାଇ? ରୋଷେଇ ସରିଗଲା, ଦେଖନ୍ତୁ ଆମେ କ'ଣ ରୋଷେଇ ହେଇଛି। ଏଠି ପୁରୀ ଛଣା ହେଇଥିବା ହେଇଛି, ଏଠି ପାମ୍ପଡ଼, ଭାଇ ଏଠି ହେଇଛି ମଟର ପନିର, ଶୈଳୀ ତାଙ୍କର ଟିକେ ଦେଖାନ୍ତି ତ ବନ୍ଦ କରିଦେଲେ ମୋତେ ଦେଖିକି। ତମର ଘୁମୁରା ଜଣା ପଡ଼ିଛ, ଖାଲି ମଲା ଖେଳରୁ କାଟିନ ଅଟିକା ବିକା ଠିକା
हम लोग
साड़ी पिंधेगा ना ना देखा तो आसुब आसुब आगे वो चलो जोर से करना पहले बाद बच्चे को खिलाओ रे यार बच्चे को मम्मी को खिलाओ पहले बच्चे को खिलाओ मम्मी को खिलाओ रे मम्मी को बुलाओ रे फोटो निकालो सब बैठ के इधर शीत दिन वीडियो बनाने में लगे नया साल की हार्दिक शुभकामनाएं हिंदी में हमारा तो मातृभाषा है हम तो दवा चल जा रहा है साढ़े बारटा लेने ख्याल शनिवार मझे शनिवार आमर खाइबिनी मु खाइ दे 10 मिनिट चल्लानी
बारटा पर ना तू से साढ़े छटे खाऊ खाईदे चिकेन खाइद पूरी कौन लगे ना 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 पूरी भल ना नहीं कहला नरम जी ना दीदी आखि छुटे बापा सोनी बापा सोनी कम बा सोनी बा को दौना कमल कंदा मत कहते कमल हैप्पी न्यू ईयर 2013 को सॉरी 2013 कौन से दौन खोलिकी कौन तुम के प्रकार कौन रखी चाहू आज कमी कौन लगेगा प्लीज कमेंट कर धमाधन अच्छी बोलते देखनी चेक कल जाना पड़ो ना भल लगे गोटे लाइक आज चैनल नुआ अच्छा चैनल को सब्सक्राइब करदे बाय गुड नाइट प्लीज भिडियो केमती लगेगा कौन लगेगा प्लीज कमेंट कर कहे आज भिडियो तो पूरा धमादार अच्छी सब आस गल शोवाई आल ब्लॉग को गोटे लाइक कर दे था कल भिडियो पूरा धमादार।